ବିରାଟ କି ଧୋନି କ୍ରିକେଟରେ 6 ମାରିଲେ ଏ ମଣିଷଟା ଖୁସିରେ ଗଦଗଦ ହୋଇଯାଏ। ଖେଳ ଚାଲିଥିଲା ବେଳେ ମୋ ଫୋନ୍ ରିଙ୍ଗ ହୋଇ ହୋଇ କାଟିଯାଏ ସତ, କିନ୍ତୁ ରେସ୍ପନ୍ସ ଆସେନା। ମ୍ୟାଚ୍ ସରିଲା ପରେ କଲବ୍ୟାକ୍ଟିଏ ହୁଏ। ମ୍ୟାଚ୍ରେ ଇଣ୍ଡିଆ ଜିତିଲେ ମୋ ପ୍ରେମ ଭାରି ମଜବୁତ ହୋଇଯାଏ, ଆଉ ଯେବେ ଇଣ୍ଡିଆ ହାରିଯାଏ ମୋ ଉପରେ ଗାଳିର ବର୍ଷଣ ହୋଇଥାଏ। ମୋତେ ଯେମିତି ଫିଲ୍ ହୁଏ ମୁଁ ପଡ଼ିଆରେ କ୍ୟାପ୍ଟେନ୍ ହୋଇଥିଲି ବୋଧେ। କ୍ରିକେଟ ବିଷୟରେ ମୋତେ କିଛି ଜଣା ନାହିଁ, କିନ୍ତୁ ଆମ ଗପରେ ମୋତେ କ୍ରିକେଟର ହିଷ୍ଟ୍ରି ଗାଆନ୍ତି ସେ। ମୋ ବିଚରା କିଛି ନ ବୁଝିଲେ ମଧ୍ୟ ମୁଁ ମାରିଦିଏ। ପାଖରେ ବସିଲା ବେଳେ ଖେଳର ମିମ୍ସ ଦେଖି ନିଜେ ଜୋରରେ ହସି ପକାନ୍ତି। ମୁଁ ତାଙ୍କର ହସ ଦେଖି କିଛି ନ ବୁଝିଲେ ବି ଟିକେ ହସିଦିଏ। ସଣ୍ଡେରେ କ୍ରିକେଟ ଖେଳିବାକୁ ଯିବା ପାଇଁ କେତେ ଯେ ଝଗଡ଼ାରେ ନ ପାରିଲେ ପୁଣି ଗେହ୍ଲେଇ ମନେଇବା। ODI ୱାର୍ଲ୍ଡ କପ୍ରେ ଇଣ୍ଡିଆ ହାରିବା ତାଙ୍କ ଉଦାସୀନତାର ଶୀର୍ଷରେ ପହଞ୍ଚାଇ ଦେଇଥିଲା। ମୋତେ ଖାଲି ଏମିତି କୁହନ୍ତି, ଟିକେ ପ୍ରାର୍ଥନା କର ଇଣ୍ଡିଆ ଜିତିଯାଉ। ବାସ୍, ଯେବେ T20 ୱାର୍ଲ୍ଡ କପ୍ ଆଉ ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ଜିତିଲା, ବୋଧହୁଏ ସେଇଦିନ ମୋ ଭଲ ପାଇବାଟା 100ରୁ 1000 ଗୁଣ ପଡ଼ିଯାଇଥିଲା। ମୋ କ୍ରିକେଟ ପାଗଳଟା, ସେ ମୋର କ୍ରିକେଟ ପାଗଳଟା।